ଏଠି ଉଦୟ ବଟ ଲେଖାଇଛି। ବଟ ଉଦୟ ବଟ, କଳ୍ପ ବଟ, ରତ୍ନ ବଟ। ବଟ ହଉଛି ଏକ ପବିତ୍ର, କାହିଁକି ନା ସେ ବୃକ୍ଷ ମୂଳରେ ଭଗବାନ ଶିବଶଙ୍କର ବାସ କରନ୍ତି। ବହୁ ଜାଗାରେ ବି ସେ ବୃକ୍ଷ ମୂଳରେ ବାସ କରନ୍ତି। ବଟ ହଉଛି ପବିତ୍ର ଜିନିଷ, କିନ୍ତୁ ଆଜି ଆମର ହେଉଛି ପବିତ୍ର ଶିଶୁ ଦିବସ। ଆଜି ସେଇ ଉପରେ ଅଳ୍ପ ଟିକେ କହିକି ତାପରେ ମୁଁ କରିଦେବି ଆଲୋଚନା। ଅଳ୍ପ ଟିକେ କହିବି। ଶିଶୁ ହଉଛି ଏ ଆକାଶର ଟିକି ଟିକି ତାରା, ଏ ବଗିଚାର ଫୁଟିଥିବା ସୁନ୍ଦର ଗୋଲାପ କଢି, ଆଉ ମନଲୋଭାଣିଆ କାହାଙ୍କର ନା ଶିକ୍ଷକ ଶିକ୍ଷୟତ୍ରୀ ଆଉ ଗୁରୁଜୀ ଗୁରୁମାଙ୍କର। ଆଉ ଏଇ ଦିନଟା କାହିଁକି ଆମେ ପାଳୁଛନ୍ତି ନା ଆମର ହଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ଶିଶୁମାନଙ୍କୁ ଅନାବିଳ ପ୍ରେମରେ ବାନ୍ଧି ରଖିଥିଲେ, ଶିଶୁମାନଙ୍କୁ ମନ ଭରି ଭଲ ପାଉଥିଲେ। ତେଣୁ ଶିଶୁମାନେ ତାଙ୍କୁ ଡାକୁଥିଲେ ଚାଚା ନେହେରୁ। ସେ ଶିଶୁମାନଙ୍କୁ ଏତେ ଭଲ ପାଉଥିଲେ ଆମେ ତାହା ମଧ୍ୟ କଳ୍ପନା କରିପାରିବା ନାହିଁ। କାହିଁକି ଦିନେ ତାଙ୍କର ଯେତେବେଳେ ଜନ୍ମୋତ୍ସବକୁ ଭଲ ଭଲ ନେତାମାନେ ପାଳନ କରିବା ପାଇଁ ଚାହିଁଥିଲେ, ସେତେବେଳେ ସେମାନଙ୍କୁ ସେ ମନା କରିଥିଲେ। କହିଲେ ନାଇଁ ନାଇଁ, ମୋର ଜନ୍ମଦିନକୁ ଆପଣମାନେ ଯଦି ନ ପାଳିକି ଶିଶୁମାନଙ୍କ ପାଇଁ କିଛି କରନ୍ତେ ତାହେଲେ ସେ ମୋ ପାଇଁ ବହୁତ ବଡ଼ କଥା ହୁଅନ୍ତା। ତେଣୁ ସମସ୍ତେ ଚିନ୍ତା କଲେ ଯେ ଆଙ୍କର ଜନ୍ମୋତ୍ସବକୁ ଆମେ ଯଦି ଶିଶୁ ଦିବସ ପାଳନ କରିବା ତାହେଲେ ବହୁତ ବଢିଆ ହବ। ତାଙ୍କ ମନକୁ କେତୋଟି କଥା ଆକର୍ଷିତ କରିଥିଲା। ଶିଶୁର ଭଲ ପାଇବା, ଶିଶୁ ସହିତ ମିଶିକି ସେ ଗପ କଲେ ତାଙ୍କର ଦୁଃଖକୁ ସମ୍ପୂର୍ଣ୍ଣ ସେ ଭୁଲି ଯାଆନ୍ତି। କେତେବେଳେ ସେ ମନରେ ଦୁଃଖକୁ ଭରି ରଖିନଥାନ୍ତି। ସେ ଆଉ ଗୋଟେ କଥା ଅଛି, ବିଦ୍ୟାଟଇ ମହାଦ୍ୱାର ବାଳକେ କର ଉପାର୍ଜନ। ଶିଶୁ ଅବସ୍ଥାରେ, କୈଶୋର ଅବସ୍ଥାରେ ଆମେ ଶିଶୁକୁ ବିଦ୍ୟା ଶିକ୍ଷା ଦେବା, କିନ୍ତୁ ତାର ଯତ୍ନ ନେବା ନିହାତି ଗୁରୁଜୀ ଗୁରୁମାଙ୍କର ଆବଶ୍ୟକତା ଜରୁରୀ। ଯେପରି ବଗିଚାରେ ମାଳି ପ୍ରତ୍ୟେକ ଫୁଲ ଗଛରେ ପାଣି ଦେଇକି ତାକୁ ବଞ୍ଚଉଛି, ଫୁଲ ଫୁଟିଲା କି ନାହିଁ, ଗଛର ଡାଳ କଣ ହେଲା, ସେ ଗଛ କେମିତି ହୃଷ୍ଟପୃଷ୍ଟ ହେଲା, ତା ମୂଳରେ ମାଟି ଅଛି କି ନାହିଁ, ସେପରି ବ୍ୟବସ୍ଥା ଆକୁ ଗୁରୁଜୀ ଗୁରୁମା ମାନେ ବହୁତ ଧ୍ୟାନ ଦିଅନ୍ତି। ସେଥିପାଇଁ ଏ ପବିତ୍ର ଦିବସରେ ମୁଁ ସେଇ ଶିଶୁମାନଙ୍କ ପାଇଁ ପଦେ ଦୁଇ ପଦ ଅଳ୍ପ ଲେଖିଛି। ଶିଶୁ ଛୋଟ ଆକାଶରେ ତାରା, ଶିଶୁ ଛୋଟ ଛୋଟ